हेलो गाइस एंड वेलकम बैक टू माय न्यू ब्लॉग। तो चलिए शुरू करते हैं। हेलो गाइस एंड वेलकम बैक टू माय न्यू ब्लॉग। गाइस आपण मानक स्वागत मोर न्यू ब्लॉग रे। आज आम चलन जा जल्दी जल्दी ओंकारेश्वर मन बहुत लेट हो गलानी। स्कूल जाइए स्कूल संगे संगे आसिक गाधिक रेडी गलु तो चलो शीघ्र जा ओंकारेश्वर मंदिर कार रे भाई को कार जा तो आस शीघ्र जा लेट भी बहुत हो गलानी। भाई माने बर्तमान आम चलिलु ओंकारेश्वर मंदिर कार रे। ओके तो चलते जा ओंकारेश्वर मंदिर। कौन है ये लोग? इतने तेजस्वी लोग हैं हमारे पास कि बर्तमान आम आस ओंकारेश्वर मंदिर पहुँची गलु। पछे गोटे ओंकारेश्वर मंदिर आ चलन दर्शन करा चलन दर्शन कर भिड़ थी भिडियो चलन आउे नहीं जाऊँ। ओके मैंने सब जिन किना बिका सब बड़े बड़े मैंने सब पक्षी अच्छी सब पक्षी अच्छी। मैंने आसते चारिपट परिक्रमा कर चारिपट बुलिया मंदिर चारिपट आस। मैंने ये कईच अच्छी देखो एपटे कईच एपटे माछ छोट छोट कईच छुआ गुरा।
ବେଳନା ଆପଣମାନେ ଏଠିକି ଆସନ୍ତୁ ନିଶ୍ଚିତ ଭାବରେ ବୁଲିବାକୁ ବହୁତ ମଜା ଲାଗେ ମୋତେ ବି ତ ବହୁତ ବଢ଼ିଆ ଲାଗୁଛି ବହୁତ ଆନନ୍ଦ ଲାଗୁଛି ଜଲ୍ଦି ଆସିବେ ଯଦି ପୁରୀବାସୀ ଏଇ ଜାଗାକୁ ନିଶ୍ଚିତ ଆସି ଓମକାରେଶ୍ୱର ମନ୍ଦିର ସେ ବୁଲିକି ଯିବେ ଏଇ ଜାଗାଟା ବହୁତ ମୋତେ ବହୁତ ମସ୍ତ ଲାଗୁଥିବ ତ ଚାଲନ୍ତୁ ଆହୁରି ଆଗକୁ ବଢ଼ିଆ ଲାଗୁଛି ଚାରିଆଡ଼ୁ ବଢ଼ିଆ ଜାଗା ଅଛି ଭାଇନା ବର୍ତ୍ତମାନ ଟିକେ ବୁଲାବୁଲି ସରିଲା ଟିକେ ଆରାମ କରିବାକୁ ଏଇ ଗଛ ତଳେ ବସିଛି ଗଛ ତଳେ ଟିକେ ଆରାମ କରିବାକୁ ବସିଛୁ ତ ଦର୍ଶନ ସରିଲା ଭଲ ଦର୍ଶନଟା ହେଲା ଓକେ ଏଠି ଦୀପ ଲାଗିଛି ଦେଖନ୍ତୁ ଜୁମ୍ କରି ଦେଖୁଛି ଫୁଲ ଦେଖୁଛି ପ୍ରବଳ ଜଳ ଖରା କିନ୍ତୁ ପ୍ରବଳ ଜୋର ହେଉଛି ଟୋପି ପିନ୍ଧିକି ଚାଲିବୁ ଗରମ ଲାଗୁଛି ଆଉ ମସ୍ତ ବଢ଼ିଆ ଜାଗାଟେ ଆଉ ଆପଣମାନେ ଆସନ୍ତୁ ଏଠିକି ଓକେ ଗାଇଜ୍ ବୁଲାବୁଲି ସରିଲା ଆଉ ଚାଲନ୍ତୁ ଯିବା ଡାଇରେକ୍ଟ ଘରକୁ ଡାଇରେକ୍ଟ ଘରକୁ ଯିବା ଭାଇମାନେ ବର୍ତ୍ତମାନ ମୁଁ ବାହାରକୁ ଆସିଯାଇଛି ଓମକାରେଶ୍ୱର ମନ୍ଦିର ବାହାରକୁ ଆଉ ଏଠି ଗୋଟେ ଶିବଙ୍କର ମୂର୍ତ୍ତି ଅଛି ବଢ଼ିଆ ମୂର୍ତ୍ତିଟେ ଓକେ ତ ଭଲ ଲାଗିଲା ଫଟୋ ଟିକେ ଉଠେଇଲି ଓକେ ତାପରେ ଶୀଘ୍ର ଘରକୁ ଯିବା ଡେରି କରିବାନି ଆଉ ଆପଣମାନେ ଏଇ ଜାଗାକୁ ପୁରୀରେ ଯଦି ଆସୁଛନ୍ତି ଏଇ ଜାଗାକୁ ନିଶ୍ଚିତ ଭାବରେ ଆସନ୍ତୁ ବଢ଼ିଆ ଜାଗାଟେ ଓକେ ଜଲ୍ଦି ଆସନ୍ତୁ ଆଉ ଏଇ ଜାଗାଟା ଭଲରେ ଦର୍ଶନ କରନ୍ତୁ ଆନନ୍ଦ ବହୁତ ମିଳିବ ଓକେ ଚାଲନ୍ତୁ ଯିବା ଗୋଟେ କାର୍ ପାଖକୁ ଯିବା ଘରକୁ ଯିବା ଓକେ ଚାଲନ୍ତୁ ବାଏ ବାଏ ଭାଇ ଯେଠି କାକୁଡ଼ି ଖାଉଛି କିନ୍ତୁ ଆମର କାକୁଡ଼ି ନେବାର ନାହିଁ अरे कहना क्या चाहते हो मस्त जोक मारा रे या हंस रे हलकट हंस ଭାଇମାନେ ଆମେ ଗ୍ୟାସ୍ ଫୁଲ୍ କରିବାକୁ ପେଟ୍ରୋଲ ଟାଙ୍କି ପଳେଇ ଆସିଛୁ ଭାଇମାନେ ବର୍ତ୍ତମାନ ଆସି ଆମ ଘରେ ପହଞ୍ଚିଗଲେଣି ଆଉ ଆଇଲୁ ଦୁଇଟାରେ ବର୍ତ୍ତମାନ ବାଜିଲାଣି 3ଟା ଓମକାରେଶ୍ୱର ମନ୍ଦିରରୁ ଆଇଲୁ ଘରେ ପହଞ୍ଚିଲୁ ସେମାନେ ଦୁଇଟା 10-15 ହେଇଯାଇଥିଲା କ୍ଲାସ୍ ହେଇକି ଟିକେ ରେଷ୍ଟ ନେଇକି 3ଟା ବାଜିଗଲାଣି ଆସିଲି ଭିଡ଼ିଓଟା ଏଣ୍ଡ ଅପ୍ କରିକି ଓମକାରେଶ୍ୱର ମନ୍ଦିର ବଢ଼ିଆ ଜାଗାଟା ବଢ଼ିଆ ମନ୍ଦିରଟେ ତ ବଢ଼ିଆ ମନ୍ଦିରଟେ କିଛି ଏଥିରେ ଡିଫେକ୍ଟିଭ୍ ନାହିଁ ମାନେ ଭଲ ମନ୍ଦିରଟା କିଛି ଇଏ ନାହିଁ ଠାକୁରଙ୍କ ମନ୍ଦିର ଶିବଙ୍କ ମନ୍ଦିର ଶଙ୍କରଙ୍କ ମନ୍ଦିର ବଢ଼ିଆ ମନ୍ଦିରଟା ଆଜି ଭଲ ଦର୍ଶନଟେ ହେଲା ଓମକାରେଶ୍ୱର ମନ୍ଦିରରେ ଯାଉଛି କାରଣ ନାହିଁ ଆପଣମାନେ ଯାଆନ୍ତୁ ଯେବେ ପୁରୀ ଆସିବେ ସେଇ ଜାଗାକୁ ନିଶ୍ଚିତ ଭାବରେ ଯିବେ ସେଇଟା ଗୋଟେ ଆନନ୍ଦମୟ ଜାଗା ବହୁତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଜାଗାଟା ବହୁତ ବଢ଼ିଆ ଲାଗିବ ଓକେ ତ ଆପଣମାନେ ନିଶ୍ଚିତ ଭାବରେ ଯାଆନ୍ତୁ ସେ ଜାଗାକୁ ଆନନ୍ଦ ନିଅନ୍ତୁ ଓକେ ଯେଉଁମାନେ ବି ଯାଇଛନ୍ତି ନିଶ୍ଚିତ ଭାବରେ କମେଣ୍ଟରେ କହିବେ ମୁଁ ଯାଇଛନ୍ତି ଓକେ ୟେସ୍ କରିଦେଇଥିଲି ମୁଁ ଜାଣିଛି ଆପଣମାନେ ସେ ଜାଗାକୁ ଯାଇଛନ୍ତି ଓକେ ଯଦି ନ ଯାଇଥିବେ ଯିବେ ଶୀଘ୍ର ଯାଆନ୍ତୁ ଭାରି ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ ଅପ୍ କରୁଛି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ଯଦି ଭିଡ଼ିଓ ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିଦେବେ ଚ୍ୟାନେଲ୍ ଯଦି ବାଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ନେକ୍ସଟ ଭିଡ଼ିଓ ଜୟ ଜଗନ୍ନାଥ ଜୟ ହିନ୍ଦ ଜୟ ଭାରତ ଓକେ